ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ବିଷୟ ଉପସ୍ଥାପନ କରିବାକୁ ଯାଉଛି। ସେ ବିଷୟ ନାଁ ହେଲା ନମ୍ରତା। ନମ୍ରତାର ଅର୍ଥ କ'ଣ? ଗୋଟିଏ ସଂସ୍କୃତରେ ଲେଖା ଅଛି, ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନ ଜନା। ଯେପରି ଗଛରେ ଫଳ ଭରିଗଲେ ସେ ଗଛର ଡାଳ ନଇଁଯାଏ, ଠିକ୍ ସେହିପରି ବିଦ୍ୱାନ ଗୁଣିନ ଜନମାନେ ସବୁବେଳେ ନମ୍ର ସ୍ୱଭାବର ହୋଇଥାନ୍ତି। ତାଙ୍କର ଚାଲିଚଳନ, ସ୍ୱଭାବ ଓ ତାଙ୍କର ବାକ୍ୟ ସମସ୍ତଙ୍କୁ ମୁଗ୍ଧ କରିଥାଏ, କାରଣ ତାଙ୍କର ସ୍ୱଭାବ ହେଉଛି ନମ୍ର। ମୁଁ ଆଗ ଅଧ୍ୟାୟରେ କହିସାରିଛି, ତଥାପି ଆଉଥରେ ଟିକେ ମନେ ପକାଇ ଦେବାକୁ ଯାଉଛି। ସେ ହେଲା, ଦିନେ ବଡ଼ ବଡ଼ ବୃକ୍ଷ, ବଡ଼ ବଡ଼ ଅଟ୍ଟାଳିକା ଓ ବଡ଼ ବଡ଼ ପର୍ବତମାନେ ସମୁଦ୍ରକୁ ପଚାରିଲେ, ଆଚ୍ଛା ସମୁଦ୍ର, ଆମକୁ ଗୋଟେ କଥା ପଚାରି କହିପାରିବୁ? ସେ ହେଲା, ଯେତେବେଳେ ତୋର ଜଳ ତୁ ଯେତେବେଳେ ତୋର ଜଳର ହୁଙ୍କାର ଶବ୍ଦ କରି ତୋର ଢେଉ ଏମିତି ଶବ୍ଦ ଗର୍ଜନ କରି ଆସେ, ଆମମାନଙ୍କୁ ତୋର ସେ ଢେଉରେ ମୂଳକୁ ଉପାଡ଼ି ଦେଉ ଆଉ ତୋ ଗର୍ଭରେ ଲୀନ କରିଦେଉ। ହେଲେ ଗୋଟିଏ କଥା ପଚାରୁଛି, ସେ ପ୍ରଶ୍ନର ଉତ୍ତର ଦେଇପାରିବୁ? ସମୁଦ୍ର କହିଲା, ପଚାର। ସେଠୁ ସେମାନେ କହିଲେ ଯେ ସାମାନ୍ୟ ଦୁବ ଗଛର କିଛି କ୍ଷତି କରିପାରୁନ କାହିଁକି? ସମୁଦ୍ର କହିଲା ଓ ହସିଲା। ସେ କହିଲା, ମୁଁ ଯେତେବେଳେ ଗର୍ଜନ କରି ଆସେ ସେତେବେଳେ ତୁମେମାନେ ଅହଙ୍କାରର ମୁଣ୍ଡ ଟେକି ରହିଥାଅ। ଇଏ ସମୁଦ୍ର ଆମର କ'ଣ ବା କରିପାରିବ? ତେଣୁ ମୁଁ ତୁମ ମୂଳକୁ ତାଡ଼ି ନେଇ ମୋ ଗର୍ଭ ଲୀନ କରିଦିଏ। ହେଲେ ଦୁବଘାସ କ'ଣ କରେ ଜାଣ? ମୁଁ ଯେତେବେଳେ ଗର୍ଜନ କରି ଆସେ ସେତେବେଳେ ଦୁବଘାସ ନଇଁଯାଏ, ତେଣୁ ମୁଁ ତା'ର କିଛି କ୍ଷତି କରିପାରେ ନାହିଁ। ଇଏ ହେଲା ତା'ର ନମ୍ରତାର ସ୍ୱଭାବ। ସତରେ ବନ୍ଧୁମାନେ, ନମ୍ରତାର ଶକ୍ତି ଆଗରେ ବଡ଼ ବଡ଼ ଅସ୍ତ୍ର ମଧ୍ୟ ବିଫଳ ହୋଇଯାଏ। ଏ ନମ୍ରତା ଶବ୍ଦଟି ସବୁ କ୍ଷେତ୍ରରେ ଲାଗିନଥାଏ। ସମୟ କାଳ ଅନୁପାତକୁ ବିଚାର କରି ତାକୁ ପ୍ରୟୋଗ କରିବାକୁ ପଡ଼େ। ଧରାଯାଉ ତୁମକୁ ଜଣେ ହତ୍ୟା କରିବାକୁ ଆସେ, ସେତେବେଳେ କ'ଣ ଆପଣ ନମ୍ର ହୋଇ ଆପଣ ବେକ ଦେଖାଇଦେବେ? ତେଣୁ ସେତେବେଳେ ଆପଣ କଠୋର ହେବାକୁ ପଡ଼ିବ। ଗୋଟେ କଥା ମନେ ପଡ଼ିଲା, ଗୋଟିଏ ଜଙ୍ଗଲରେ ଗୋଟିଏ ଅଜଗର ସର୍ପ ରହି ଆସୁଥିଲା। ସେଇ ବାଟ ଦେଇ ଯେଉଁ ଲୋକ ହେଉ କିମ୍ବା ପଶୁ ହେଉ ଯାଉଥିଲେ, ସେ ଅଜଗର ସର୍ପ ସମସ୍ତଙ୍କୁ ଆହାର କରିଦେଉଥିଲା। ତେଣୁ ସେ ରାସ୍ତା ଦେଇ କୌଣସି ଲୋକ ଯିବା ଆସିବା ବନ୍ଦ କରିଦେଲେ। ଦିନେ ସେଇଦିନ ଜଙ୍ଗଲ ଦେଇ ନାରଦ ଆସୁଥିଲେ। ସେ ଅଜଗର ଧାଇଁ ଆସିଲା ନାରଦ ମୁନିଙ୍କୁ ଖାଇବା ପାଇଁ। ହେଲେ ନାରଦ କହିଲେ, ମୋତେ ତୁମେ ମାରିପାରିବ ନାହିଁ, କାରଣ ମୁଁ ସ୍ୱର୍ଗର ଋଷି ନାରଦ। ହେଲେ ମୁଁ ତୋତେ ଗୋଟିଏ କଥା ପଚାରିବି, ଉତ୍ତର ଦେଇପାରିବୁ? ଅଜଗର କହିଲା, ତାହେଲେ କୁହ। ନାରଦ କହିଲେ, ଅଜଗର, ତୁମେ ତ ସର୍ପକୂଳରେ ଜନ୍ମ ନେଇଛ, କେତେ ତୁ ଜୀବନ ସାରା ଯେତେ ପାପ କଲୁଣି, ହେଲେ ତୋର ଏ ସର୍ପକୂଳରେ କିପରି ଉଦ୍ଧାର ପାଇବୁ? ଅଜଗର କହିଲା, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ଆଉ ମୋତେ କିପରି ଉଦ୍ଧାର ହେବାକୁ ପଡ଼ିବ? ନାରଦ କହିଲା, ତୁ ଏ ପାପ ଆଉ କରନା। ଏହା କହି ସେଠାରୁ ସେ ଚାଲିଗଲେ। ଅଜଗର ସେଇ ଦିନଠାରୁ ଆଉ ଲୋକମାନଙ୍କର କିଛି କ୍ଷତି ନକରି ଗୋଟିଏ ଜାଗାରେ ପଡ଼ି ରହିଲା। ହେଲେ ଲୋକମାନେ ଭାବିଲେ ଇଏ ସର୍ପର କ'ଣ ହେଇଛି, ତେଣୁ ସେ କାହାର କିଛି କ୍ଷତି କରୁନାହିଁ। ଧୀରେ ଧୀରେ ସେ ରାସ୍ତା ଲୋକମାନେ ଗତାଗତ କଲେ। ତାପରେ କିଏ ଢେଲାଟେ, କିଏ ପଥରଟେ, କିଏ ବାଡ଼ି ଖଣ୍ଡେ ସର୍ପ ଉପରକୁ ଫିଙ୍ଗିଲେ। ସେ ଟେକା ପଥରରେ ସର୍ପ ଆଘାତ ପାଇ ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲା, ରକ୍ତରେ ଜର୍ଜରିତ ହୋଇଗଲା। କିଛି ଦିନ ପରେ ନାରଦଙ୍କର ମନେ ପଡ଼ିଗଲା ଯେ ମୁଁ ଯେ ସେ ଜଙ୍ଗଲରେ ସେ ସର୍ପକୁ କହି ଆସିଥିଲି, ଦେଖେ ସେ କ'ଣ କରୁଛି। ସେ ତୁରନ୍ତ ଆସି ଯାହା ଦେଖିଲା ସେ ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ନାରଦ ପଚାରିଲେ, ସର୍ପ, ତୋ ଇଏ କି ଅବସ୍ଥା? କିଏ କଲା ସର୍ପ? ସର୍ପ କହିଲା, ଏଇ ଲୋକମାନେ, ଆପଣ ତ ମୋତେ ମାରିବାକୁ ମନା କରିଦେଇଥିଲେ, ଏମାନେ ତେଣୁ ମୋ କଥା ନ ଶୁଣି ଆଉ ଲୋକମାନଙ୍କୁ ନ ମାରି ଗୋଟିଏ ଜାଗାରେ ଭୋକ ଉପାସରେ ପଡ଼ି ରହି ସବୁବେଳେ ଈଶ୍ୱରଙ୍କୁ ଡାକି ଚାଲେ, ହେ ପ୍ରଭୁ, ତୁମେ ହିଁ ମୋତେ ରକ୍ଷା କର। ହେଲେ ନାରଦ କହିଲେ, ସର୍ପକୁ ମୁଁ ସିନା ମନା କରିଥିଲି ସେମାନଙ୍କୁ ମାରି ଖାଇବାକୁ, ହେଲେ ତୋତେ କ'ଣ ମୁଁ ମନା କରିଥିଲି ତ ଫଁଟାକୁ, ତ ଗର୍ଜନ କରିବାଟାକୁ? ସେଟା ତ ମୁଁ ମନା କରିନଥିଲି। ତୁ ଯଦି ତୋ ଫଁଟା ଆଉ ଗର୍ଜନଟା ଦେଖାଇଥାନ୍ତୁ, ହେଲେ ତୋର ଏ ପରିସ୍ଥିତି ଆଜି ହେଇନଥାନ୍ତା। ତେଣୁ ନମ୍ରତାର ଶବ୍ଦ ଅର୍ଥ ସବୁ କ୍ଷେତ୍ରରେ ନମ୍ରତା ଅବଲମ୍ବନ କରିବା ତାର ମାନେ କିଛି ମାନେ ନାହିଁ। ସମୟ ଆସିଲେ କଠୋର ହେବାକୁ ମଧ୍ୟ ପଡ଼ିବ। ସତରେ ବନ୍ଧୁମାନେ, ଏ ନମ୍ରତାର ଏତେ ଶକ୍ତି ଯେ ଧୀରେ ଧୀରେ ସମସ୍ତ ଭଲ ଗୁଣ ଆସି ମିଶିଯାଏ ଓ ନିଜର ଜୀବନ ଚରିତ୍ର ବି ବଦଳି ଯାଇଥାଏ ଓ ସତ୍ମାର୍ଗ ଆଡ଼କୁ ବଢ଼ିବାକୁ ପାଇଁ ପ୍ରେରଣା ଯୋଗାଇଥାଏ ଓ ଶେଷରେ ମୁକ୍ତିର ମାର୍ଗ ମଧ୍ୟ ଦେଖାଇଥାଏ। ଏତେ କହି ବିଷୟଟିକି ରଖୁଛି। ଆପଣଙ୍କୁ ଯଦି ଭଲ ଲାଗିଥାଏ, ଏହାକୁ ଲାଇକ୍ କରି ଓ ସେୟାରଟି କରିବେ। ଆଉ ଯଦି ଆପଣଙ୍କୁ ମନରେ କିଛି କଷ୍ଟ ମୁଁ ଆଘାତ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ରଖୁଛି ଆଜ୍ଞା, ନମସ୍ତେ, ନମସ୍ତେ, ନମସ୍ତେ।